ଗତକାଲି ନର୍ଲା ବିଧାୟକ ଭୂପିନ୍ଦର ସିଂ ଭୀମକାଲା ଗ୍ରାମ ପଞ୍ଚାୟତକୁ ସଂଯୋଗୀକରଣ କରୁଥିବା ମୁର୍ସିଂ ମାତୁଲ ନାଲା ପୋଲ ନିର୍ମାଣ ଭିତ୍ତିପ୍ରସ୍ତର କରିଥିଲେ। ପ୍ରଥମେ ଗାଁବାସୀ ଗାଁ ମୁଣ୍ଡରେ ବିଧାୟକ ଭୂପିନ୍ଦର ସିଂଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ଗ୍ରାମର କିଛି ଯୁବକମାନେ କ୍ରିକେଟ ପ୍ରତିଯୋଗିତାର ଉଦ୍ଘାଟନ କରାଇଥିଲେ। ବିଧାୟକ କ୍ରୀଡ଼ାବିତ୍ମାନଙ୍କୁ ଭାଇଚାରା ରଖି ଉଭୟ ଦଳ ନିଜ ନିଜର ଉତ୍ତମ ଖେଳ ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଧିବଦ୍ଧ ଭାବରେ ମାତୁଲ ନାଲା ବ୍ରିଜ୍ ନିର୍ମାଣର ଶୁଭ ଦେଇଥିବା ବେଳେ ଉପସ୍ଥିତ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେବ ବୋଲି ମତ ରଖିଥିଲେ। ଏହାପରେ ସନ୍ନ୍ୟାସୀ ଉଚ୍ଚ ବିଦ୍ୟାପୀଠଠାରେ ଜନସଭା କରାଯାଇଥିଲା। ଉପସ୍ଥିତ ଜନସାଧାରଣଙ୍କୁ କୋଭିଡ-19ରେ ରାଜ୍ୟ ସରକାରଙ୍କ ନିୟମକୁ ମାନିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ବିଜେଡିର ନର୍ଲା ବ୍ଲକ ସଭାପତି ପରେଶ ପ୍ରଧାନ, ସମ୍ପାଦକ ଭୋଳାନାଥ, ଯୁବ ସଭାପତି ହରିଶଙ୍କର ମାଝୀ, ଜିଲ୍ଲା ସମ୍ପାଦକ ମନମୋହନ ନାୟକ, ବରିଷ୍ଠ ବିଜେଡି କର୍ମୀ ଅର୍ଜୁନ ପ୍ରଧାନ, କିଶୋର ମାଝୀ, ପୂର୍ଣ୍ଣ ପୂଜାରୀ, ଦୁର୍ଲଭ ମାହାର, ଜୟନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ମଦନପୁର ରାମପୁର ହିମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।